जॉन चैप्टर 15 वर्स 7 में लिखा हुआ है। ଆଉ ଜନ 15:7 ରେ ଲେଖା ଅଛି। थोड़ा पढ़ दीजिए बाबा। वेरी क्लीन लिखा हुआ है। ସେ ଜାଗାରେ ପୁରା କ୍ଲିୟର ଲେଖା यदि मेरा वचन तेरे साथ है, ଯଦି ମୋର ବାକ୍ୟ ତୁମ ସହିତ ଅଛି। हालेलुया। हालेलुया। क्या साथ होना चाहिए? वचन साथ होना चाहिए। ଆଉ ତାଙ୍କର जॉन ବାକ୍ୟ- चैप्टर 15 वर्स 7। ଆଉ ଯଦି ତାଙ୍କର ତୁମ୍ଭେମାନେ ମୋ ଠାରେ ରୁହ हाँ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, हाँ ତାହା ହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। यस हालेलुया। ହାଲେଲୁୟା। जो व्यक्ति परमेश्वर का साथ रहेंगे ଯୋଉ ବ୍ୟକ୍ତି ପରମେଶ୍ୱରଙ୍କ ସହିତ ରହିବ और जिस व्यक्ति का पास परमेश्वर वचन रहेगा, ଆଉ ଯୋଉ ଲୋକ ସହିତ ପ୍ରଭୁଙ୍କର ବାକ୍ୟ ରହିବ उसका मतलब परमेश्वर का साथ आपका गुड कम्युनिकेशन है। ଆଉ ତେବେ ଯାଇକି ପରମେଶ୍ୱରଙ୍କ ସହିତ ଏକ ଉତ୍ତମ ଆମର ସମ୍ପର୍କ ସ୍ଥାପନ जब ହେବ। आप परमेश्वर पूछें लॉर्ड आई वांट दिस, ଆମେ मुझे ଯେତେବେଳେ ये चाहिए प्रभु जी, ଆମେ ଯେତେବେଳେ ପ୍ରଭୁଙ୍କୁ ମାଗିବା କିମ୍ବା ପଚାରିବା ଯେ ଏହା ମୋର ପ୍ରୟୋଜନ ଅଛି तो वो जरूर आपको देंगे। ଆଉ ସଙ୍ଗେ ସଙ୍ଗେ ଆପଣ पाइଯିବେ। हालेलुया। हालेलुया। मेरे प्यारे परिवार, ସେଥିପାଇଁ ମୋର ପରିବାର प्रार्थना करने के लिए कभी भी मतलब आपको ये नहीं होना चाहिए, दुर्बल होना नहीं ଆମେ चाहिए। ପ୍ରାର୍ଥନାରେ କେବେ ଦୁର୍ବଳ ହେବା ନାହିଁ। प्रार्थना कंटिन्यू करना है। ଆମେ କଣ୍ଟିନ୍ୟୁ ପ୍ରାର୍ଥନା जब तक वो नहीं मिल रहा प्रार्थना करते रहो, ଯେତେ ପର୍ଯ୍ୟନ୍ତ ଆମେ ନ ପାଉଛୁ ସେତେ ପର୍ଯ୍ୟନ୍ତ ପ୍ରାର୍ଥନା लेकिन ଜାରି। परमेश्वर साथ रहना जरूरी है। କିନ୍ତୁ ପରମେଶ୍ୱରଙ୍କ ସହିତ ରହିବା उनका वचन रहना जरूरी है। ତାଙ୍କର ବାକ୍ୟ ଆମ ଠାରେ ରହିବା जब आप मांगोगे तो मिल जाएगा। ଆଉ ଯେତେବେଳେ ଆମେ ମାଗିବା ନିଶ୍ଚିତ ପାଇବା। यदि वचन आपका साथ नहीं है, ଯଦି ବାକ୍ୟ ନାହିଁ ଆପଣଙ୍କ यदि ସହିତ, प्रभु आपका साथ नहीं है, କିନ୍ତୁ ପ୍ରଭୁ ଯଦି ଆପଣଙ୍କ ସହିତ आप ନାହିଁ मांगेंगे तो कुछ भी नहीं मिलेगा। हाँ। ଆମେ ମାଗିଲେ କିଛି ପାଇପାରିବା। क्योंकि यू आर गैप, आपका कम्युनिकेशन परमेश्वर का साथ नहीं है। ଆଉ ଆମର ଯଦି ବାକ୍ୟ ତାଙ୍କର ଯଦି ଆମ ସହିତ ନାହିଁ ତାହେଲେ ଆମେ ପରମେଶ୍ୱର ସହିତ काफी लोग दुआ करते, प्रार्थना करते हैं ଆଉ ଅନେକ ଲୋକ ପ୍ରାର୍ଥନା କରୁଛନ୍ତି और उन लोग का दुआ कबूल नहीं होता। ସେମାନଙ୍କ ପ୍ରାର୍ଥନା ଶୁଣା ଯାଉନାହିଁ। लेकिन कुछ लोग जब दुआ करते हैं, ଆଉ କିଛି ଲୋକ ପ୍ରାର୍ଥନା କରନ୍ତି परमेश्वर उनकी दुआ को कबूल करते हैं। ଆଉ ପ୍ରାର୍ଥନା ଶୁଣି ନିଅନ୍ତି ପ୍ରଭୁ। जैसे आज उनका पति पत्नी उनका बच्चा के लिए उन लोग घुटने में आके दुआ कर रहे हैं और बादल को धक्का मार रहा है। ଆଉ ତାଙ୍କର ପରିବାର ଆସି ପ୍ରାର୍ଥନା କରୁଛନ୍ତି ଆଉ ପ୍ରାର୍ଥନା ଦ୍ୱାରା ବାଦଲକୁ ଧକ୍କା ଦଉଛନ୍ତି ସେମାନେ। मेरे प्यारे परिवार, ସେଥିପାଇଁ ମୋର ପରିବାର प्रभु का साथ रहना है। ପ୍ରଭୁଙ୍କ ସହିତ ଲାଗି ରହିବା। प्रार्थना करना मिस नहीं करना, ପ୍ରାର୍ଥନା କରିବା ବନ୍ଦ କରିବା ନାହିଁ। घुटने में आके प्रार्थना करते रहना। ଆମେ ଆଣ୍ଠୁରେ ଆସି ପ୍ରାର୍ଥନା କରିବା। अर्ली इन द मॉर्निंग प्रार्थना करना है ପ୍ରତ୍ୟେକ ପୁରା ଭୋର ଉଠିକି ପ୍ରାର୍ଥନା और କରନ୍ତୁ। दिन में प्रार्थना करना है ଦିନରେ ପ୍ରାର୍ଥନା କରନ୍ତୁ और इवनिंग भी प्रार्थना करना है। ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା क्योंकि କରନ୍ତୁ। आप जब परमेश्वर के साथ कम्युनिकेशन रखेंगे, ଆଉ ପରମେଶ୍ୱରଙ୍କ ସହିତ ଯେତେବେଳେ ଆପଣ ସଂଯୁକ୍ତ ହେବେ आपको कोई छू नहीं सकता। ଆପଣମାନଙ୍କୁ କେହି ଛୁଇଁ ପାରିବ ନାହିଁ। Nobody can touch you. କେହି ଲୋକ ଆପଣଙ୍କୁ ଛୁଇଁ ପାରିବ Nobody ନାହିଁ। can touch you. କେହି ଲୋକ ଛୁଇଁ ପାରିବେ क्योंकि ନାହିଁ। your communication परमेश्वर का साथ है। ଆପଣଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ। जब उनका कम्युनिकेशन करेक्शन हो जाएगा, ଆଉ ପରମେଶ୍ୱରଙ୍କ ସହିତ ସମ୍ପର୍କ ଯେତେବେଳେ ଏକ कोई ହେବ, व्यक्ति आपको टच कर नहीं सकते। କୋଉ ଲୋକ ଆପଣଙ୍କୁ ଛୁଇଁ ପାରିବ ନାହିଁ। हालेलुया। हालेलुया। ये प्रभु की महिमा हो। ସେଥିପାଇଁ ପ୍ରଭୁଙ୍କର ମହିମା ହେଉ। आने वाला दिन में प्रभु के साथ हम लोग रहेंगे। ଆମେ ପରମେଶ୍ୱରଙ୍କ ସହିତ ରହିବା ଏଇ ଦିନ वो ମାନ हमारा संग रहेंगे। ସେ ଆମ ସହିତ ରହିବେ। वो हमारा परमेश्वर है, ସେ ଆମର ପରମେଶ୍ୱର। हम उनका बेटा बेटी है। ଆମେ ତାଙ୍କର ଝିଅ ପୁଅ ଅଟୁ। जब उनके साथ कम्युनिकेशन करेंगे, ଆମେ ଯେତେବେଳେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା whatever you need, ଆଉ ସମସ୍ତ ପ୍ରୟୋଜନୀୟ God is everything provide you. ସମସ୍ତ ପ୍ରଭୁ ଦେବେ। Whatever you need, ସମସ୍ତ ପ୍ରୟୋଜନ God is provide you. ସମସ୍ତ ଦେବେ। Hallelujah. Hallelujah. Hallelujah.